ଯାହା ତୁମ ଓଷ୍ଠରୁ ନିର୍ଗତ ହୋଇଛି ତାହା କରିବାକୁ ମନୋଯୋଗ କରିବ। ଦ୍ୱିତୀୟ ବିବରଣ 23:23। ହେଲେ ଏହିପରି ଭାବରେ ପ୍ରଭୁ ମଉସାଙ୍କୁ ଶିକ୍ଷା ଦେଉଅଛନ୍ତି, ତାହା ତୁମେ ସାଧନ କରିବାକୁ ଚେଷ୍ଟା କରିବ। ଯେମିତି ପ୍ରଭୁ ଯାହା କହନ୍ତି ତାହା କରନ୍ତି, ତାହାଙ୍କର କଥନୀ ଆଉ ତାହାଙ୍କର କର୍ଣ୍ଣୀ, ଅର୍ଥାତ୍ ତାହାଙ୍କର କଥା ଓ ତାହାଙ୍କର କାର୍ଯ୍ୟ ସମାନ ଅଟେ। ସେ ଯାହା କହନ୍ତି ତାହା କରନ୍ତି। ଠିକ୍ ସେହିପରି ଆମମାନେ ମଧ୍ୟ ପିତାମାତାଙ୍କ ଠାରୁ, ପରସ୍ପର ଠାରୁ, ଯାହାଠାରୁ ମଧ୍ୟ ଯାହା କହୁ ତାହା କରିବା ପାଇଁ ମନୋଯୋଗ କରିବା ଉଚିତ, ଚେଷ୍ଟା କରିବା ଉଚିତ। ଯେ ମୁଁ ପ୍ରାର୍ଥନା କରିବି କହିଲେ ମୁଁ ପ୍ରାର୍ଥନା କରିବା ଉଚିତ, ମୁଁ ସତ କହିବି କହିଲେ ମୁଁ ସତ କହିବା ଉଚିତ। ଏହିପରି ଭାବରେ ପ୍ରଭୁ ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି। ତେଣୁ ଯାହା ତୁମ ଓଷ୍ଠରୁ ନିର୍ଗତ ହୋଇଛି ତାହା କରିବାକୁ ମନୋଯୋଗ କରିବ।